ଆଗରେ ଦେବେ ଟାଉଟର ଗୁଡ଼ାକ ଦରଦାମ ବଢ଼େଇକି ଦେଖୁଛୁ, ଅଟା ଚୁଡ଼ା ଚାଉଳ ଘିଅ ତେଲ ମୁଢ଼ି ଏଗୁଡ଼ାକ ବଢ଼େଇକି ତାକୁ ଘୋଡ଼େଇବା ପାଇଁ ବସୁଛନ୍ତି। ଭାରତ ମାଟିକି ଭଲ ପାଇବା ଦରକାରେ। ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଠିକ୍ ସମୟରେ ଦିଲ୍ଲୀରେ 3 ଲକ୍ଷ ଲୋକଙ୍କୁ ଡାକି ଆମମାନଙ୍କୁ କନ୍ୟାକୁମାରୀ ଯେଉଁ ଚାଲି ପକେଇଛନ୍ତି ପଦଯାତ୍ରା, ଲକ୍ଷ ଲକ୍ଷ କୋଟି କୋଟି ଲୋକ ପସନ୍ଦ କରୁଛନ୍ତି। କମ୍ପିଲାଣି ଭାରତ ବର୍ଷ, ଓଡ଼ିଶା ବି କମ୍ପିଲାଣି। ଆଜି ଆମେ ସମସ୍ତେ କାଟିଛୁ, ଆମେ ଗୋଟେ ଏଠେଇ ଲିଙ୍ଗରାଜଠୁ ପଦଯାତ୍ରା ଆରମ୍ଭ କରୁ 33ଟା ଯାକ ଜିଲ୍ଲା ଶରଦ ପଟ୍ଟନାୟକ ନେତୃତ୍ୱରେ। ଆଜି ଜୟରାମ ରମେଶ ଆସୁଛନ୍ତି, ଦିଗ୍ବିଜୟ ସିଂ ଆସୁଛନ୍ତି, ଚେଲା କୁମାର ଆସୁଛନ୍ତି, ସେମାନେ ସବୁ ଆଡ଼ଭାଇସ୍ ଦେବେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରକୁ ଷ୍ଟ୍ରଙ୍ଗ କରାଯିବ। ଏ ନରେନ୍ଦ୍ର ମୋଦି ଭାରତକୁ ବିକ୍ରି କରିସାରିଲାଣି, ନବୀନ ପଟ୍ଟନାୟକ ଆଇନ ଶୃଙ୍ଖଳା ଶେଷ କରିସାରିଲାଣି, ରେପ୍ ବଢ଼ିଗଲାଣି, ଚୋରି ବଢ଼ିଗଲାଣି, ବ୍ରାଉନ୍ ସୁଗର ବଢ଼ିଗଲାଣି, ଗଞ୍ଜେଇ ବଢ଼ିଗଲାଣି, ଯେଉଁ ଅରାଜକତା ହେଲାଣି, ତାକୁ ଏକତ୍ରିତ କରି ମୁକାବିଲା କରିବା ପାଇଁ ଆମେ ଏକାଠି ହେଇଛୁ। ଛୋଟ ପିଲାଙ୍କୁ ତିରଙ୍ଗ ପତାକା ଭଲ ପାଇବା ଶିଖେଇବା ଦରକାର, ମାଟିକି ଭଲ ପାଇବା ଶିଖେଇବା ଦରକାର, ତେଣୁ ଇନଭଲ୍ଭ କରିବା ଉଚିତ, ଭାରତକୁ ସେ ଭଲ ପାଇବେ। ଶିଶୁ ଅଧିକାର କମିଶନ କହୁଛନ୍ତି ଏ କମିଶନ ଗୁଡ଼ା ଟାଉଟର ଗୁଡ଼ାକ ସେଗୁଡ଼ାକ ଏ ବିଜେପି ବାଲାଙ୍କ ପଇସାରେ ଷ୍ଟେଟମେଣ୍ଟ ଦେଉଛନ୍ତି। ଛୋଟ ପିଲାଙ୍କୁ ତିରଙ୍ଗ ପତାକା ଭଲ ପାଇବା ଶିଖେଇବନି, ଏ ମାଟିକି ଭାରତ ମାଟିକି ଭଲ ପାଇବା ଶିଖେଇବନି, ଏ ଭାରତର ଭବିଷ୍ୟତ ସେମାନେ, ତେଣୁକରି ଛୋଟ ପିଲାଙ୍କୁ ଶିଖେଇବା ଆବଶ୍ୟକ। ଦେଶାତ୍ମକ କାମ ବଢ଼ିଆ କାମ।